ए टका बेला भाई आठुडा हलानी जिबुटी बजार माथा पाठा आनी आसु ମୁଁ ତ ନିଜ ଘରେ ନୁହଁ ନିଜ ଘରେ ହେଇଥିଲା ମୁଁ ବେଳ 12ଟା ଶୋଇଥାନ୍ତି ବଡ ଘର ପିଲାମାନେ ତାଙ୍କର ନିଜ ଘରେ ବେଳ 12ଟା ଶୋଇଛି ବାପା ଡାକୁନାହାନ୍ତି ବେଳ 12ଟା ଜନ୍ମ କରିଦ ମତେ ମେସିନ୍ ଗୋଟେ ଜନ୍ମ କରିଛ ଦିନ 8ଟା 9 ହଉନକୁ ଯାଇ ଇଆଡକୁ ଯା ସିଆଡକୁ ଯା ଯାଇ ବିଲକୁ ଯା ମାଛ ଆଣି ଆସିବୁ କହିଦଉନାହାନ୍ତି ଗୋଟେ ଯେମିତି ବାହା ହେଇକି ଖୁସିରେ ଅଛ ମତେ ସେମିତି ବାହାର କଥା ମୁଁ ସେମିତି ଖୁସିରେ ଥାନ୍ତି अरे बाहा बोली कहूँ बाहा हिसाब केमी खेलटा हम केमी ମୋ ଖୁସିରେ ତମ ଆଖିରେ ଦେଖାଯିବ ତମେ ତ ଖୁସିରେ ଅଛ ଆଉ तू कौन खुशी रे अछि ଆଉ ତମେ ଖୁସିରେ ନା ତମେ ଏଟା ଖୁସିରେ ହେଇକି ତମେ ଯଦି ପୁଅକୁ ଜନ୍ମ କରିଛ ଏ ଖାଲି তুমি ଅର୍ଡର କରୁଛ ଯାଇ ଇଆଡକୁ ଯା ସିଆଡକୁ ଯା ଦୋକାନ ଯା ବଜାରକୁ ଯା କିନ୍ତୁ ମୁଁ ବାହା ହେଇଥିଲେ 2 ବର୍ଷ ଆଗରେ ବାହା ହେଇଥାନ୍ତି କିନ୍ତୁ ମୋର ପୁଅଟା ହେଇଥିଲା ମୁଁ ସେମିତି ତାକୁ କହିଥାନ୍ତି ଯା ଦୋକାନ ଯା ତାକୁ ଅର୍ଡର ଦେଇଥାନ୍ତି आराम ज्यादा खाली कहूँ जा माछ आने के लिए सुविधा